ତମ ଜଗିବ ନା ତମ ମାନଙ୍କ କଥା କିଏ ସମସ୍ତିଙ୍କର ଆମର କଣ ତମର କଣ ଝିଅ ବାପା କେମିତି ହଉଛି କାର୍ଡ ପଢିନୁ କାର୍ଡ ପାଇଁ ନାହିଁ ଆମ କୁଟୁମ୍ବ ଅର୍ଜୁନ ମାରା ଆମ ବାପ ଗଳିଆ କହୁନୁ ତୁ ଯେମିତି କହୁଛୁ ତମ ଜଗି ଆମ ଦାଦି ପଚାଶ ନା ପୋକଳ ଆରେ ବଢିଆ ଇଏ କାମ କରୁ ଆଜି ଚିକେନ କିଣି ଆସିବ ଖାଇଦେଇ ତମରି ଆଉ ତମରି ଖାଇବାକୁ ଯିବ ବାପା କହିବେ ବୋଉ କହିବେ ଖାଇବା ନା ନା ଇଏ ଖାଲି କିଏ ଯାଉ ସିଏ କିଛି ଏଇ ଝିଅ ଛଇ ବାପା ଦିନୁ ଘରେ ଚନ୍ଦେଇ ଦେ ସବୁ ଏଇ ଜମା ଛାଡ ଆଜି ସବୁ ଚନ୍ଦେଇ ଦେ ଝିଅ ଜମା ଛାଡିବୁନି ଯାହା ପାଇବୁ ତାହା କିଣିବୁ ବନାଦି ତୁ ଖାଇବା ପଇଲୁ ତୁ ଏଠୁ ଖାଇବା ପଇଲୁ ସେଠି ବସ୍ ଲୋକ ଡ୍ୟାନ୍ସ କରିବେ ଏଠି ଭିଡିଓ ସୁଟିଂ ହବ ତୋ ବାଗିଆ ଲୋକ ଡ୍ୟାନ୍ସ କରିବେ ଏଠି ସୁଟିଂ ହବ ତୋ ବାଗିଆ ଲୋକ ଡ୍ୟାନ୍ସ କରିବେ ଏଠି ସୁଟିଂ ହବ କୋଉଠୁ ଫିରିବ କଣ୍ଢେଇ ନାଚ ନା କଣ ହାତ ପାଉଛୁ ଭାଇ ଆଇବନି ଆହୁରି ତଳକୁ ଏତିକି ଆହୁରି ବାପା ଦେଖିଲେ ଏତିକି ହବ ନା ହବ ବାସ୍ ଏକାଥରେ ବଲ୍ ଲଗେଇ ଦିଅ ଫିଲ୍ଡରୁ ପୁରୀ ଭାରି ଜୋର ହବ ଭାରି ପୁରୀ ହବ